ଜୟ ଗୁରୁ ସମସ୍ତ ଦାଦା ଓ ମା' ମାନଙ୍କୁ। ଆଜିର ଆଲୋଚନାଟି ଯଦି ଭଲ ଲାଗିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଗୁରୁ। ନିରାମୟ ଜୀବନ। ପରମ ପ୍ରେମମୟ ଦୟାଲଙ୍କ କାଣିଚାଏ କରୁଣା ଯେ ଲାଭ କରିଛି, ତାର ମୁକ୍ତି ସୁନିଶ୍ଚିତ। ଠାକୁର ଯେତେବେଳେ ମହା ଭାବାବସ୍ଥାରେ ଉପନୀତ ହେଉଥିଲେ, ସେହି ସମୟରେ ତାଙ୍କ ଶ୍ରୀମୁଖରୁ ଅମୃତବାଣୀ, ସତ୍ ଉପଦେଶ ଝରି ଆସୁଥିଲା ପ୍ରେମର ମନ୍ଦାକିନୀ ଭଳି। ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଶ୍ରିତ ଶିଷ୍ୟ ଭକ୍ତଙ୍କୁ ନମ୍ର, ଧୀର ଓ ସତ୍ ପଥର ପଥିକ ହୋଇ ଜଣେ ଭଲ ମଣିଷ ହେବା ନିମିତ୍ତ ମାର୍ଗଦର୍ଶନ କରୁଥିଲେ। ସଂସାରରେ ପଥଭ୍ରଷ୍ଟ ମନୁଷ୍ୟକୁ ସତ୍ ପଥରେ ନେବା ପାଇଁ ଠାକୁରଙ୍କ ବାଣୀ ଓ ବାର୍ତ୍ତା ଏବଂ ଦୟାଲଙ୍କ ଅପାର କରୁଣା ଲାଭ କରି ବଡ଼ ବଡ଼ ପାପୀ ଯେପରି ସତ୍ପଥ ଲାଭ କରିଛନ୍ତି, ତାର ପଟାନ୍ତର ନାହିଁ। ଅଗଣିତ ବେଶ୍ୟାସକ୍ତ ମଣିଷ ଓ ନିଶାସକ୍ତ ବ୍ୟକ୍ତି ଦୟାଲଙ୍କ କରୁଣା କଳିକା ଲାଭ କରି ପରବର୍ତ୍ତୀ ସମୟରେ ଦିବ୍ୟ ଜୀବନ ଲାଭ କରିବାରେ ସକ୍ଷମ ହୋଇଛନ୍ତି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଦୟାଲ ସମସ୍ତଙ୍କୁ ଆଶୀର୍ବାଦ କରି ମନୁଷ୍ୟତ୍ୱ ପ୍ରଦାନ କରିଥାନ୍ତି। ସେ ତ ପରମ ପୁରୁଷ, ତାଙ୍କ ନିକଟରେ ଛୋଟ ବଡ଼, ଭଲମନ୍ଦ ବିଚାର ନଥାଏ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ମଙ୍ଗଳମୟ। ପାପୀ, ତାପୀ, ମୂଢ଼ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ତାଙ୍କ ଅମୀୟ ବାଣୀ ପ୍ରଦାନ କରିଯାଇଛନ୍ତି। ସେ ହେଉଛନ୍ତି ଇଷ୍ଟ। ଅହଂଭାବ ବର୍ଜିତ ହୋଇ ତାଙ୍କ ଉପରେ ନିଷ୍ଠା ଭାବ ରଖିବାକୁ ସେ ଉପଦେଶ ଓ ବାଣୀ ଛଳରେ କହିଛନ୍ତି। ତେଣୁ ଏଥିରେ ଆମେ ବୁଝି ରଖିବା ଦରକାର ଯେ ଇଷ୍ଟାନୁରାଗ ହିଁ ଆମର ମୁକ୍ତିପଥ ଆଡ଼କୁ ନେଇଯାଇପାରେ। ଇଷ୍ଟଙ୍କଠାରେ ଦୃଢ଼ ବିଶ୍ୱାସ ରହିଲେ ଆମ ଭିତରେ ଭକ୍ତିଭାବ ସଞ୍ଚାରିତ ହୁଏ। ଭକ୍ତି ଓ ବିଶ୍ୱାସକୁ ଦିବ୍ୟ ଜୀବନ ଲାଭର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଇଛି। ଇଷ୍ଟାନୁରାଗୀ ଆଶ୍ରିତ ଭକ୍ତର ଚଳଣି ସର୍ବଦା ଦୟାଲଙ୍କ ନିର୍ଦ୍ଦେଶିତ ପନ୍ଥା ଅବଲମ୍ବନରେ ଅତିବାହିତ ହୋଇଥାଏ। ଇଷ୍ଟ ସର୍ବଦା କଲ୍ୟାଣକର ନିର୍ଦ୍ଦେଶ ଦେଇ ଉତ୍ତମ ଚରିତ୍ର ଗଠନର ମାର୍ଗକୁ ପ୍ରଶସ୍ତ କରନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କ ବାଣୀର ବିରୁଦ୍ଧାଚରଣୀ କାର୍ଯ୍ୟରେ ନିୟୋଜିତ ହେଉ, ତତ୍କାଳ ଆମ ପ୍ରତି ବିପଦ ଆସିବା ସ୍ୱାଭାବିକ। ଦୟାଲଙ୍କ କୃପା ଆମକୁ ଆଧ୍ୟାତ୍ମିକ ମାର୍ଗରେ ଗତି କରିବାକୁ ସୁଯୋଗ ଦେଇଥାଏ। ସୁସ୍ଥ ସମାଜ ଗଠନରେ ପ୍ରତ୍ୟେକ ସଦ୍ଗୁରୁ ଆଶ୍ରିତ ଶିଷ୍ୟ ଭକ୍ତଙ୍କର କର୍ତ୍ତବ୍ୟ ରହିଛି। ସଦ୍ଗୁରୁଙ୍କ ସନ୍ତାନ ଭାବରେ ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରିବା ହିଁ ମହତ୍ପଣିଆ ଓ ପରମ କର୍ତ୍ତବ୍ୟ। ଏହାକୁ ନିଷ୍ଠା ଓ ସାବଧାନତାର ସହ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଇଷ୍ଟଙ୍କଠାରେ ଲୟ ରଖିବାକୁ ସର୍ବଦା ଉପଦେଶ ଛଳରେ କହୁଥିଲେ। ଇଷ୍ଟଙ୍କଠାରେ ଅନୁରାଗ ବୃଦ୍ଧି ପାଇଲେ ମନ ସ୍ଥିର ହୋଇ ତାଙ୍କ ଶ୍ରୀଚରଣରେ କେନ୍ଦ୍ରାୟିତ ହୁଏ। ଦେହ, ମନ, ପ୍ରାଣରେ ପବିତ୍ରତା ଆନୟନ ନିମିତ୍ତ ଆହାର ଉପରେ ଠାକୁରଙ୍କ ବାଣୀ ରହିଛି। ଆହାର ମନୁଷ୍ୟକୁ ସର୍ବଦା ନିୟନ୍ତ୍ରଣରେ ରଖିଥାଏ। ଆମିଷ ଭକ୍ଷଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଓ ଆଧ୍ୟାତ୍ମିକ ପଥରେ ଅନ୍ତରାୟ ସୃଷ୍ଟି କରେ। କଥା ପ୍ରସଙ୍ଗରେ ଠାକୁର କହିଯାଇଛନ୍ତି ଯେ ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦିର ଭକ୍ଷଣ ଦ୍ୱାରା ସ୍ନାୟୁ ଉତ୍ତେଜିତ ହୁଏ। ଫଳରେ ସୂକ୍ଷ୍ମ ପ୍ରତିକ୍ରିୟା ଧରି ହୁଏନା, ଧରି ପାରିଲେ ବି ଧରି ରଖି ହୁଏ ନାହିଁ। ଠାକୁର ସର୍ବଦା ସଦାଚାର ପାଳନ କରିବାକୁ ଶିଷ୍ୟ ଭକ୍ତମାନଙ୍କୁ ଆଦେଶ ଓ ଉପଦେଶ ଦେଉଥିଲେ। ସଦାଚାର କହିଲେ ବାହ୍ୟିକ ଶୁଚିକୁ ବୁଝାଉଥାଏ। ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଦୃଷ୍ଟିକୋଣରୁ ସଦାଚାର ତ୍ରିବିଧ। ଦିବ୍ୟ ଜୀବନ ଓ ଆଧ୍ୟାତ୍ମିକ ପଥ ପାଇଁ ସୁସ୍ଥ ଦେହ ମନ ଦେଇ ପବିତ୍ର ଅନ୍ତଃକରଣରେ ଭଗବତ୍ କାର୍ଯ୍ୟ କରିଯିବାର ଆବଶ୍ୟକତା ରହିଛି। ଏ ଦୃଷ୍ଟିରୁ ବିଚାର କଲେ ସୁସ୍ଥ ଓ ନିରୋଗ ଜୀବନ ଅପରିହାର୍ଯ୍ୟ। ସୁସ୍ଥ ଦେହ, ମନ, ପ୍ରାଣ ଦେଇ ଆମେ ଭଗବତ୍ କାର୍ଯ୍ୟରେ ନିଜକୁ ବିନିଯୁକ୍ତ କରିପାରିବା। ତେଣୁ ଶରୀର ସୁରକ୍ଷା ପାଇଁ ଖାଦ୍ୟପେୟ ସର୍ବଦା ଯଥାର୍ଥ ହେବା ଦରକାର, ନଚେତ୍ ମନ ଅସ୍ଥିର ହୋଇ ଭଗବତ୍ କାର୍ଯ୍ୟରୁ ଦୂରେଇ ରଖେ। ନାରୀ ସମାଜକୁ ଶ୍ରୀ ଶ୍ରୀ ଠାକୁର ସର୍ବଦା ଉଚ୍ଚାସନ ଦେଉଥିଲେ। ନାରୀର ସତୀତ୍ୱ ହିଁ ତା'ର ସର୍ବଶ୍ରେଷ୍ଠ ସମ୍ପଦ। ପତିବ୍ରତା ନାରୀ ହିଁ ସର୍ବଗୁଣ ସମ୍ପନ୍ନ ସଦାଚାରଯୁକ୍ତ ସନ୍ତାନକୁ ଜନ୍ମ ଦେଇପାରେ। ନାରୀ ଇଷ୍ଟପ୍ରାଣ ହୋଇ ସତ୍ପଥରେ ଗତି କଲେ ସମାଜରେ ସତ୍ୟ, ଶାନ୍ତି ଅଚିରେ ବିରାଜମାନ କରିବ। ଦୟାଲଙ୍କ ପ୍ରଦତ୍ତ ଦିବ୍ୟବାଣୀ ହିଁ ଭକ୍ତମାନଙ୍କ ମୁକ୍ତିର ପଥ। ଠାକୁର ସର୍ବଦା ଭୌତିକ ସମ୍ପଦ ଅପେକ୍ଷା ମନୁଷ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଦୟାଲଙ୍କ ଦୃଷ୍ଟିରେ ମଣିଷ ନିଜର ଟଙ୍କା ପର ଯେତେ ପାରୁଛ ମଣିଷ ଧର। ମଣିଷ ନିଜର ଟଙ୍କା ପର ଯେତେ ପାରୁଛ ମଣିଷ ଧର। ଭାରତବର୍ଷରେ ସତ୍ୟ, ଶାନ୍ତି ଓ ସତ୍ସଙ୍ଗର ପ୍ରସାରରେ ଠାକୁର ଯେଉଁ ବାଣୀ ପ୍ରଦାନ କରିଥିଲେ, ତାହା କାଳଜୟୀ। ଶ୍ରୀ ଶ୍ରୀ ଠାକୁରଙ୍କ ମୃତ୍ୟୁଞ୍ଜୟୀ ସତ୍ମନ୍ତ୍ର ମନନ କରି ସଦ୍ଗ୍ରନ୍ଥ ପଠନ ପୂର୍ବକ ସତ୍ସଙ୍ଗରେ ନିତ୍ୟ ଯୋଗ ଦେବା ସଙ୍ଗେ ସଙ୍ଗେ ପରିବେଶରେ ତତ୍ ନିର୍ଦ୍ଦେଶ ସଞ୍ଚାରଣ କରିଚାଲିଲେ ଅଚିରେ ପୃଥିବୀ ବକ୍ଷରେ ଦିବ୍ୟ ଜୀବନର ପ୍ରତିଷ୍ଠା ହୋଇପାରିବ। ଜୟଗୁରୁ।